13,642 କେଉଁଥିପାଇଁ କଟା ହେଇଛି ମାନେ ସେଇଟା କ'ଣ କ'ଣ ସେଇଟା ଲେଖିକି ଦେଉନାହାନ୍ତି? ଆଉ ଯେଉଁ ବାକି ପଇସାଟା ସବୁ ସେ ଯେଉଁ ଆଉ ଯେଉଁ ବାକି ପଇସା କଟିଛି ମାନେ ସେ କ'ଣ କେଉଁଥିପାଇଁ ସେଇଟା କଟିଲା, ତା'ପରେ କାହାର କ'ଣ କେତେ କ'ଣ ସେଇଟା ସବୁ ଲେଖିକି ଦେଉନାହାନ୍ତି? ଗୋଟେ କାମରେ କେତେ ଟଙ୍କା, ଗୋଟେ 1,50,000 କାମରେ ଯଦି 40,000 ଯିବ କାହିଁ ବେକାରରେ କାମ କରିବ? ସେଥିରେ ପୁଣି ବେକାରୀକିନି କୋର୍ଟବାଲା କେସ୍ ଦେଲେ, ଏ କମ୍ପ୍ଲେନ୍ କଲେ ସିଏ, ସେଥିରେ ବେକାରୀକିନି 5,000 ଗୋଟେ ବେକାରୀକିନି ଖର୍ଚ୍ଚ ହେଲା। ଆଗରୁ ତ ସେଇଟା ନଥିଲା ନା, ଇଏଟା ଏ ଯେଉଁ କୋର୍ଟ ରାସ୍ତାଟା 36,000 କଟିଲା ପରେ 36,358 ଏଇଟା ଯେଉଁ 36,000 ହେଲା, 24,000 କେଉଁଥିପାଇଁ ଗଲା? 24,000 ବିସି, 24,000 ବିସି ମାନେ କେତେ ପରସେଣ୍ଟ କ'ଣ କେମିତି ଗଲା? ନାଇଁ ନାଇଁ କ'ଣ କେମିତି କଥା ହେବି ସେଇଟା? 24,000 ସେଇଟା ଆପଣ କହିନି, ସରପଞ୍ଚ କେମିତି କହିବେ? ଆପଣ ଗୋଟେ ଅଫିସର ହେଇକି କହିନି, ମୁଁ କଥା ହେଇନି। ଆପଣ ମୁଁ ଜାଣିଥିଲି ଯେ ସବୁ ହେଇକି କଟିଥାନ୍ତେ ଟଙ୍କା 25,000 ଭିତରେ, କିନ୍ତୁ ଏବେ ତ 38,000 40,000 ପାଖାପାଖି କଟିଗଲା। ଯଦି ଗୋଟେ 1,50,000 40,000 କଟିଲା ଆମର, ଏବେ ସିଷ୍ଟମକୁ ଦେଖିଲା ଆସିକି ପିସିର ଆଦୌ ଇଏ ନାହିଁ, କିନ୍ତୁ ତଥାପି ପିସି ଯଦି ବି ଦିଆହେବ ଆପଣ 10% ବି ମଧ୍ୟ ଇଏ କରିବା କଥା, ଆପଣ ଏଥିରେ ଲେଖିକି ବି ଦେଇଦିଅନ୍ତୁ କିଛି ନାହିଁ। ନାଇଁ ନାଇଁ ଆପଣ ସରପଞ୍ଚକୁ ଆପଣ ଫୋନ୍ ଲଗାନ୍ତୁ, ସିଏ କହିଲେ ଆପଣ ଲେଖିକି ଦେବେ। ସେଇଟା କ'ଣ କି ମୁଁ ଘର ଠିକି ମୁଁ କେମିତି ଯିବି କହୁନାହାନ୍ତି? କାରଣ ଡକେଇ ଦିଅନ୍ତୁ, ଏଠି ଲେଖିକି ଦେବେନି କାହାର କେତେ ପରସେଣ୍ଟ କ'ଣ ଯେଉଁ 24,000 ଆପଣ ଏଇନେ କଥା ହେଉଥିଲେ ନା? ମୁଁ ଶୁଣିନି ଯେ କଥା ହେଉଥିଲେ ନା ଆପଣ, ଆପଣ ଏଇନେ କଥା ହେଉଥିଲେ ନା ନାଇଁ? କ'ଣ ଆପଣ କ'ଣ ଗୋଟେ ବାହାର ଲୋକ ନା କ'ଣ? ବି ପଞ୍ଚାୟତ ଗୋଟେ ଅଫିସର ଗୋଟେ, ଆଉ ଆପଣ ଗୋଟେ ବୁଝିବୁନି, ସରପଞ୍ଚ ଗୋଟେ ବୁଝିବୁ ଆମେ? ସରପଞ୍ଚ ସାଥିରେ ବି କିଛି ଏଇନେ କାମ ନାହିଁ, ସରପଞ୍ଚଙ୍କ ସାଥିରେ କ'ଣ? ସେଇଟା ସରପଞ୍ଚ କାଟିଲେ ସେଇଟା ସରପଞ୍ଚକୁ ଆପଣ ଏଇନେ ପଚାରିକି ବୁଝିଲେ ନା ନାହିଁ? ସେଇଟା ଆପଣ ଦେଇଦେଉନାହାନ୍ତି ତା ଲିଷ୍ଟଟା, କାହାର କେତେ ପରସେଣ୍ଟ କଟିଲା, କେତେ ପଇସା କିଏ ଇଏ କଲେ, ସେଇଟା ଆପଣ ଦେଇଦେଲେ ଅସୁବିଧା କ'ଣ? ବ୍ଲକରେ 11 ନେଉଛନ୍ତି, ଆମେ ପଞ୍ଚାୟତରେ 5% ନେଉଛୁ ବ୍ଲକରେ 11% ଯାଉଛି, ଆପଣଙ୍କର 5% କ'ଣ କରୁଛୁ? ତ ଆନା ଗାହାତିର ଆମ କଥାବାର୍ତ୍ତା ହେଲି, ମୁଁ ବ୍ଲକ ଇଏରେ କିନ୍ତୁ ମୁଁ ଫୋନ୍ କରିଥିଲି, ମୋର ସବୁ କଣ୍ଟ୍ରାକ୍ଟ କାମ ପ୍ରାୟ ଇଏ ହେଉଛି ନା, ମୁଁ ସେ ଫୋନ୍ କରିଲି। ସବୁ ବ୍ଲକରେ ସମାନ କରୁଛି ନା ନା ବ୍ଲକ ଆମ ଇଏ ଟାଙ୍କି ବ୍ଲକ ଅଲଗା କି ସିଏ ବ୍ଲକ ଅଲଗା ସବୁ ଏମିତି ନୟାଗଡ଼ ଡିଷ୍ଟ୍ରିକ୍ଟ ଅଲଗା ସବୁ ତ ପିସି ଗୋଟିଏ ଥିବ ନା ସବୁ ବ୍ଲକରେ? ହେଲା ବ୍ଲକ ସବୁ ଅଲଗା, ବ୍ଲକ ଯିଏ ଯେମିତି ନା ମାନେ ନୟାଗଡ଼ ଯେଉଁ ଇଏ ଆମର ରଣପୁର ଇଏ ବ୍ଲକ ସିଏ ବି ଅଲଗା। ଆମର ସିଏ କହିଲେ ଜେଙ୍କର ହେଉଛି 6%, ଆଉ ତାଙ୍କର ଇଏ ହେଉଛି 2%, 6% ଯିବ। ଆଉ କାହାର କେତେ ପରସେଣ୍ଟ ତାହେଲେ? ଜେଇ ତାହେଲେ ନେଉଛି କେତେ, ଆମର ଆସିଷ୍ଟାଣ୍ଟ ନେଉଛି କେତେ, ଆଉ ସମସ୍ତଙ୍କ ତାହେଲେ କେତେ କେତେ ଯାଉଛି କହୁନାହାନ୍ତି? ଯଦି ସିଏ ନେଲା 4, ଯଦି ଜେଇ ନେଲା କେତେ ତାହେଲେ, ଧର 4 ନେଲା, ଆସିଷ୍ଟାଣ୍ଟ ନେଲା 2, କେତେ ଖଣ୍ଡେ? 2%। ଆଉ 2% କିଏ ନେଉଛି? ବିଡ଼ିଓ, ବିଡ଼ିଓ 2% ହେଲେ ହେଲା 8% ହେଲା। ସେ ପିସିର ଦେଇଦେଲେ ରୟାଲିଟି ଫ୍ଲାଟ ସିକ୍ୟୁରିଟି ଏରାକ ସବୁ ଦେଇଦେଲେ ଲେଖିକି 13,000 କେତେ ଟଙ୍କା କଟିଛି, 36,000 କେତେ ଟଙ୍କା ବିଲ୍ ହେଇଛି, 136,000 କେତେ ବିଲ୍ ହେଇଛି ଟୋଟାଲ ବିଲ୍ଟା 1,50,000। କିନ୍ତୁ ବ୍ଲକରେ କିନ୍ତୁ ଏତେ ପଇସା ନୁହଁ, ବ୍ଲକରେ ମୁଁ ଜାଣିଥିଲି ଯେ 6% ଇଏ ହେଉଛି ବୋଲି, ହେଲେ ବିଧୁଙ୍କର ଯାଉଛି 2%, ବିଧୁଙ୍କର ଯାଉଛି 2% ଏବେ, ଇଆର ଯାଉଛି ଆସିଷ୍ଟାଣ୍ଟରେ ଯାଉଛି 2%, ଇଆର ଯାଉଛି ଜେଇର ଜେଇଙ୍କର ଯାଉଛି 4%, 5 ଇଏ ହେଲା 4 × 5 = 9 ହେଲା, ଆଉ ଆଉ 3% ଆଉ ବାକି 3% ସବୁ ଯାଉଛି ସେ ଇଏ ଆଉ ଯେଉଁ ବ୍ଲକର ଷ୍ଟାଫ୍ ମାନଙ୍କର।
ଏଗାର ପରସେଣ୍ଟ ତାଙ୍କର ଟୋଟାଲ୍ ଯାଉଛି, ଆଉ ପଞ୍ଚାୟତର ହେଲା ଛଅ ପାଞ୍ଚ ପରସେଣ୍ଟ। ପଞ୍ଚାୟତ ଅଧିକା ନେବାର ନାହିଁ, ପଞ୍ଚାୟତ ଆଗରୁ ଯାହା ନଥିଲା ସେଇଆ, ଏଇଟା କାମ ନଡ଼ା ଯଦି ମାନେ ତୁମକୁ କାମ ଡିପାର୍ଟମେଣ୍ଟ ଇଏ ଯେଉଁ ୱାର୍କଆଉଟ୍ କରିଦିଆଯାଇଥିଲେ କରାଯାଇଥିବ, ଆମେ କିଛି କିଛି ମାନେ ପଞ୍ଚାୟତର ପାଞ୍ଚ ପରସେଣ୍ଟ ଉଠାଇ ଆଗରୁ କେତେ ନେଉଥିଲେ କି ଆଗରୁ ଏଇ ପାଞ୍ଚ ପରସେଣ୍ଟ କି ଛଅ ପରସେଣ୍ଟ ଭାବ କେତେ ଦେଉଥିଲେ, ଯେତେବେଳେ ୱାର୍କଆଉଟ୍ ହେଉଥିଲା ପରିସରରେ ଇଏଥିଲେ କେତେ ଦେଉଥିଲେ, କିଏ ପାଞ୍ଚ ଶହ ଦେଉଥିଲେ ନା କମିକି ଦେଉଥିଲେ, ତେଣୁ ସେଠି ତ କିଏ କାହାର ଛାଡ଼ିଆ କରାଯାଇଛି ନୁହଁ। ପଞ୍ଚାୟତରେ ଯେଉଁ ଯାଉଛି ପାଞ୍ଚ ପରସେଣ୍ଟ, ପଞ୍ଚାୟତରେ କ'ଣ ସରପଞ୍ଚ ଆଉ ଆପଣଙ୍କର ରଖୁଛି, ମାନେ ଆପଣଙ୍କର ଅଢ଼େଇ ପରସେଣ୍ଟ, ସରପଞ୍ଚଙ୍କର ଅଢ଼େଇ ପରସେଣ୍ଟ, ନା ଆଉ ଏଥିରେ ଆଉ କିଏ ଅଛନ୍ତି? ଆମର କାମ ହେଇଥିଲା ଗୋଟେ ତିନି ଲକ୍ଷ ଟଙ୍କାରେ, ତିନି ଲକ୍ଷ ଟଙ୍କାର କାମ ଏଇ କ୍ଲବ ରହିଥିଲା, ବ୍ଲକରେ ଫାଇଲ ଏଇଟା ଆମର ଆମ ଫାଇଲଟା ନା ଆଉ କାହା ଫାଇଲ, ଆମର ବ୍ଲକରୁ ତ ବ୍ଲକରୁ ଡାଇରେକ୍ଟ ସେମାନେ ସବୁ ପିସି ଫିସି ରୟାଲିଟି ଫ୍ଲାଟ ସେ ସବୁ କାଟି ଦେଇଥିବେ ନା, ସେଠୁ କାଟି ଦେଇଥିବେ, ଇଏରୁ କାଟି ଦେଇଥିବେ, ବ୍ଲକରୁ କିନ୍ତୁ ଯେତେବେଳେ ସେ ବିଲ୍ ଇଏ କରିକି ଛାଡ଼ିଦେବେ, ଏଇଟା ଆମରି ଫାଇଲଟା ତ ଆମରି ଫାଇଲ, ସିଏ ଏବେ କେତେ ଟଙ୍କା ବିଲ୍ କରିକି ଛାଡ଼ିଛନ୍ତି ଏ ଫାଇଲରେ, ଟୋଟାଲ ବିଲ୍ ତ ଗୋଟେ ଲେଖା ହେଇଥିବ ଇଏ ନା ଗଲା, ଏଇଟା ଯେଉଁ ଗଲା ଇଏ ତ ଆର ବିଲ୍ ତ ଦେଇଥିବେ ନା, ଏଥିରେ ଲେଖିକି ଦେଇଥିବେ ନା ଲେଖା ସେ ଦେଇନାହାନ୍ତି, ଏଇରା ରୟାଲିଟିଟା ଏଇଟା କ'ଣ ତାପରେ ସ୍କୋୟାର କଣ୍ଟିଜେଣ୍ଟ ଟୋଟାଲ୍ ତା'ର ଗଭର୍ଣ୍ଣମେଣ୍ଟ କଟିଗଲା 13,600 ହେଲା, ତୁମର ରୟାଲିଟିରେ ପଥର ସେବା ବି ବେଶୀ ଅଧିକା କଟିଛି 5,842 ଟଙ୍କା। କ'ଣ କଟିଛି? ରୟାଲିଟି, ରୟାଲିଟି ରୟାଲିଟି ଆଉ ଇଏ ସବୁ 1% ହେଲା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଏଇଟା କଟାଗଲା, ଏଇଟା ସେଥିରେ 4,500 ଟଙ୍କାଟା ଯେଉଁ କଟା ହେଇଛି ଏଇଟା କ'ଣ? ସେଇଟା ସିକ୍ୟୁରିଟି, ସିକ୍ୟୁରିଟି 4,500 ସିକ୍ୟୁରିଟିଟା ଯେଉଁ 4,500 ରଖାଯାଇଛି ଏଇ ସିକ୍ୟୁରିଟିଟା କାହା ଇଏରେ ରହୁଛି? ତାହେଲେ କାଟିଲେ କେତେ ପରସେଣ୍ଟ ଇଏ ସିକ୍ୟୁରିଟି ଆମକୁ ତ କାହିଁ ଆମର କ୍ଲବ ଘର କାମ ହେଇଥିଲା ସିକ୍ୟୁରିଟି ଆସିଲେ କେତେ ମାସ ପରେ କେତେ ବର୍ଷ ପରେ ସିକ୍ୟୁରିଟି ମିଳେ? ଯେଉଁ କ୍ଲବ ଘର 3,00,000 କାମ ହେଇଥିଲା ସେଥିରେ ବି ସେ ସିକ୍ୟୁରିଟି କଟିଥିଲା, ସେ ପଇସା ତ ଆପଣଙ୍କ ନାଁରେ ବି ଆସିଥିଲା ସେ ଇଏ କାମଟା, ଅଡିଟ୍ ହେଲା ପରେ ଇଏ ଯେଉଁ 4,500 ଇଏ ରହିଲା, ମାନେ ଇଏ ଆମର ସିକ୍ୟୁରିଟି ପରା 1% ଗୋଟେ ସିକ୍ୟୁରିଟିଟା ସିକ୍ୟୁରିଟି 3%,